ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଦୁଇଟି ଭିଡ଼ିଓରେ ଚାରୋଟି ଶ୍ଲୋକର ଅର୍ଥ ବୁଝାଇବା ପାଇଁ ଚେଷ୍ଟା କରିଛି। ଆଜି ଶେଷ ଦୁଇ ଶ୍ଲୋକର ଅର୍ଥ ବୁଝାଇବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ବ୍ୟାସାୟ ବିଷ୍ଣୁ ରୂପାୟ, ଏହାର ଅର୍ଥ ହେଉଛି ବ୍ୟାସଦେବ ହେଉଛନ୍ତି ବିଷ୍ଣୁଙ୍କ ରୂପ, ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି କୃଷ୍ଣ ଦ୍ୱୈପାୟନ। ତାଙ୍କ ଶରୀରର ରଙ୍ଗ କଳା ବା କୃଷ୍ଣ କଲର ଏବଂ ବ୍ୟାସଦେବ ଏକ ଦ୍ୱୀପରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ ମଧ୍ୟ କୁହାଯାଏ। ଏବଂ ବ୍ୟାସଦେବ ପରାଶର ଋଷିଙ୍କ ପୁତ୍ର ହୋଇଥିବାରୁ ତାଙ୍କୁ ପରାଶର ସୂତ୍ୟ ମଧ୍ୟ କୁହାଯାଏ। ବ୍ୟାସ ରୂପାୟ ବିଷ୍ଣବେ, ବ୍ୟାସଙ୍କ ରୂପ ବିଷ୍ଣୁ। ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ, ଏବଂ ବ୍ରହ୍ମଜ୍ଞାନର ଭଣ୍ଡାର ବା ବେଦ ବ୍ରହ୍ମର ଖଜଣା ଯାହା ପାଖରେ ଅଛି ଏବଂ ବଶିଷ୍ଠ ବଂଶର ସେହି ବ୍ୟାସଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ହରି ବୋଲ ବୋଲ ଆନନ୍ଦ ଏକବାର ହରି ବୋଲ। ଅଚତୁ ବର୍ଦ୍ଧନୋ ବ୍ରହ୍ମା ଦ୍ୟୁବାହୁର ପରୋ ହରିଃ ଅଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ଅଚତୁ ବର୍ଦ୍ଧନ, ଅଚତୁ ମାନେ ଚାରି, ବଦନ ମାନେ ମୁଖ, ଅଚତୁ ବଦନ ବ୍ରହ୍ମା ମାନେ ଚାରି ମୁଖ ବିଶିଷ୍ଟ। ଦ୍ୱିବାହୁର ପର ହରି, ଦ୍ୱିବାହୁ ମାନେ ଦ୍ୱିବାହୁର ମାନେ ଦ୍ୱିବାହୁ, ଦ୍ୱିବାହୁ ବିଶିଷ୍ଟ। ଅଭାଲ ଲୋଚନ ଶମ୍ଭୁ, ଅଭାଲ ଲୋଚନ, ଅଭାଲ ମାନେ କପାଳ, ଲୋଚନ ମାନେ ଆଖି, ଶମ୍ଭୁ, ଶମ୍ଭୁ ହେଉଛନ୍ତି ଶିବ। ଅଭାଲ ଲୋଚନ ଶମ୍ଭୁ ମାନେ ଯାହାର କପାଳରେ ଆଖି ଅଛି ସେ ହେଉଛନ୍ତି ଭଗବାନ ଶିବ। ଏହି ତିନି ଦେବତାଙ୍କ ରୂପ ହେଉଛନ୍ତି ଭଗବାନ ବ୍ୟାସଦେବ, ଯାହାଙ୍କ ଅନ୍ୟ ନାମ ବାଦରାୟଣ। କାରଣ ବ୍ୟାସଦେବ ବଦରିକା ଆଶ୍ରମରେ ବାସ କରୁଥିଲେ, ସେଥିପାଇଁ ତାଙ୍କୁ ବାଦରାୟଣ ମଧ୍ୟ କୁହାଯାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ଗୀତା ପଢ଼ିବା ଆଗରୁ ଏହି ଶ୍ଲୋକ ପଢ଼ିଲେ ମନ ଶାନ୍ତ ହୁଏ ଏବଂ ଗୁରୁ ଓ ଭଗବାନଙ୍କର ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ଅଛି। ଗୀତାର ଅର୍ଥ ଠିକ୍ ସେ ବୁଝିହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ।